ଜୟ ଜଗନ୍ନାଥ ଆଜ୍ଞା, ଏଇ କ୍ଷୁଦ୍ର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମଣିଷ କିଛି ନା କିଛି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ନିଜ ଲୋକଙ୍କ ଦ୍ୱାରା ହେଉ ବା ବାହାର ଲୋକଙ୍କ ଦ୍ୱାରା ହେଉ। ଯଦି ଆପଣ ଉପରକୁ ଉଠିବାକୁ ଚାହୁଁଛନ୍ତି, ତେବେ ଏମିତି କିଛି ଲୋକ ଅଛନ୍ତି, ଆପଣଙ୍କୁ ଉପରକୁ ଉଠିବା ପରିବର୍ତ୍ତେ ଆପଣ କେମିତି ତଳିତଳାନ୍ତ ହୋଇଯିବେ ତାହା ସେମାନେ ଚିନ୍ତା କରନ୍ତି। ପ୍ରତ୍ୟେକ ମଣିଷ ଧନ ଉପାର୍ଜନ କରିବା ପାଇଁ ଚାହାନ୍ତି, କିନ୍ତୁ ଦୁନିଆ ବଡ଼ ବିଚିତ୍ର, ତା ଭାଗ୍ୟରେ ବିଡ଼ମ୍ବନା। ଜଣେ ଲୋକ ଏହିସବୁ ଦୁଃଖରେ ରହି ନିଜ ଭାଗ୍ୟରେ ଅଛି ବୋଲି ଭାବିବା ଭୁଲ। ବନ୍ଧୁ, ଗୋଟିଏ କଥା ମନେ ରଖିବେ, ରୋଗ ହୋଇଛି ମାନେ ଔଷଧ ଅଛି ସୁନିଶ୍ଚିତ। ଆମେ ଯଦି କିଛି ସମସ୍ୟାରେ ସମ୍ମୁଖୀନ ହୋଇଛି, ବିଭିନ୍ନ ଶାସ୍ତ୍ରରେ ତାହାର ମଧ୍ୟ ସମାଧାନ ଅଛି। ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନଙ୍କର କିଛି ସମସ୍ୟା ଦୂର ହୋଇଯାଏ, ତାହେଲେ ମୁଁ ମୋ ନିଜକୁ ଧନ୍ୟ ମନେ କରିବି ଏବଂ ସୁନିଶ୍ଚିତ ଈଶ୍ୱରଙ୍କ କୃପା ଲାଭ କରିବା ସହିତ ଆପଣ ଆପଣଙ୍କର ବନ୍ଧୁ ବାନ୍ଧବଙ୍କୁ ମଧ୍ୟ ଲାଇକ୍, ସବସ୍କ୍ରାଇବ୍, ସେୟାର ମାଧ୍ୟମରେ ଜଣାନ୍ତୁ। ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ସହିତ ସାଙ୍ଗସାଥି, ବନ୍ଧୁବାନ୍ଧବମାନେ ମଧ୍ୟ ଏହିଭଳି ସମସ୍ୟାରୁ ମୁକ୍ତି ପାଆନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ଘରକୁ ହେଉ ବା ଦୋକାନରେ ହେଉ କେହି ସମସ୍ୟା କ୍ରିଏଟ୍ କରିଥାଏ, ତାହେଲେ କ'ଣ କରିବେ? ପ୍ରଥମେ 4ଟା ଜିନିଷ ଆଣିବେ। ଗୋଟିଏ ପୋଡ଼ା ଅଙ୍ଗାର, 2ରେ 1ଟି ଲେମ୍ବୁ, 3ରେ 7ଟି କଞ୍ଚା ଲଙ୍କା, 4ରେ କଳା ସୂତା ଆଣିବେ। ପ୍ରଥମେ କ'ଣ କରିବେ ନା, ପ୍ରଥମେ ସୂତାରେ ଅଙ୍ଗାରଟିକୁ ବାନ୍ଧିଦେବେ। ତାପରେ ଲେମ୍ବୁ ଅଙ୍ଗାରଟିକୁ ସୂତାରେ, କଳା ସୂତାରେ ବାନ୍ଧିଦେବେ। ତାପରେ ଲେମ୍ବୁ ଗୁନ୍ଥିବେ, ତାପରେ କଞ୍ଚା ଲଙ୍କା 7ଟି ଗୁନ୍ଥିବେ। ଏହି କାମ ଶନିବାର ଦିନ କରାଯିବ। ଦୋକାନରେ ହେଉ ବା ଘରେ ହେଉ, ଆପଣ ଏହାକୁ ରାତିରେ କରିବେ, ଯେତେବେଳେ କେହି ଦେଖିପାରିବେନି। ଆପଣ ଏହାକୁ କରିବେ ଏବଂ ଗୁନ୍ଥି ସାରି ଆପଣ ଏହାକୁ ଟାଙ୍ଗି ଦେବେ। ଶନିଦେବଙ୍କୁ ସ୍ମରଣ କରିକି ଆପଣ ଟାଙ୍ଗି ଦେବେ। ନେକ୍ସଟ ଶନିବାର ପର୍ଯ୍ୟନ୍ତ ରହିବ। ନେକ୍ସଟ ଶନିବାର ଦିନ ଖୋଲିବେ। ଖୋଲିକି କେହି ଯେମିତି ଦେଖିପାରିବେନି, ଏକ ଛେଳି, ଗୋଟିଏ ଦାଢ଼ି ଥିବା ଛେଳି ବା ଏମିତି ଛେଳି, ସାଧାରଣ ଛେଳିକୁ ତାକୁ ଛିଡ଼ି ଆଣି କ'ଣ କରିବେ, ତାକୁ ଶୁଙ୍ଘି ଦେଇକି, ତା ନାକ ପାଖରେ, ଛେଳି ନାକ ପାଖରେ ଶୁଙ୍ଘି ଦେଇକି, ମାନେ ପ୍ରବାହିତ ହୋଇଥିବା ନଦୀ ବା ଗଡ଼ିଆକୁ ପକାଇଦେବେ। ଏହା କରିବା ଦ୍ୱାରା ଯିଏ ଗୁଣି ଗାରେଡ଼ି କରିଥିବ ତାହାରି ଉପରକୁ ଲେଉଟେଇ ଯିବ। ଏଇଟା 100 ଶତକଡ଼ା ଗ୍ୟାରେଣ୍ଟି। ଆପଣ ଠାକୁର ଉପରେ ବିଶ୍ୱାସ ରଖନ୍ତୁ ଏବଂ ଏଇ କର୍ମ କରନ୍ତୁ, ଦେଖିବେ ସୁନିଶ୍ଚିତ ଈଶ୍ୱର ଆପଣଙ୍କ ଦୁଃଖ ଦୂର କରିବେ। ଏଇ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ନମସ୍କାର।